ଆଜିର କାଳାଂଶକୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ବିଜ୍ଞାନ ପାଠର ଆମ ଖାଦ୍ୟ ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଦୟାକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓଟିକୁ ଦେଖି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଆସନ୍ତୁ ଏହି ପାଠର ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ, ଖାଦ୍ୟରୁ ମିଳୁଥିବା ଖାଦ୍ୟସାର ଗୁଡ଼ିକ କେଉଁ କାମରେ ଲାଗିଥାଏ ଲେଖ। ଏଠି କ ନମ୍ବର, କାର୍ଯ୍ୟ କରିବାକୁ ଶକ୍ତି ଦିଏ। କାର୍ଯ୍ୟ କରିବାକୁ ଶକ୍ତି ଦିଏ, ଏହାର ଉତ୍ତର ହେବ ଶ୍ୱେତସାର। ଖ, ଶରୀରର ବୃଦ୍ଧି କରେ ଜୀବସାର। ଶରୀର ବୃଦ୍ଧି କରେ ଜୀବସାର। ରୋଗକୁ ପ୍ରତିରୋଧ କରିବାରେ ସାହାଯ୍ୟ କରେ ଜୀବସାର। ଘ ନମ୍ବର ପ୍ରଶ୍ନ, ଦାନ୍ତ, ହାଡ଼, ରକ୍ତ ଗଠନରେ ସାହାଯ୍ୟ କରେ, ଉତ୍ତର ହେବ ଧାତୁସାର। ଗ ନମ୍ବର ପ୍ରଶ୍ନ, ଶରୀର ଗଠନରେ ମୁଖ୍ୟ ଭୂମିକା ନେଇଥାଏ ଶ୍ୱେତସାର। 2 ନମ୍ବର ପ୍ରଶ୍ନ, ତଳେ ଦିଆଯାଇଥିବା କୋଠରୀରେ ନିମ୍ନଲିଖିତ ଖାଦ୍ୟ ଗୁଡ଼ିକୁ ସଜାଇ ଲେଖ। ଏଠି ଲେଖା ହେଇଛି ମାଛ, କମଳା, ଡାଲି, ରୁଟି, ନଡ଼ିଆ, ଅଣ୍ଡା, ଆମ୍ବ, ବିସ୍କୁଟ, ଦହି, ବନ୍ଧାକୋବି, ଲହୁଣୀ, ମଟର ଛୁଇଁ, ମହୁ, ମାଣ୍ଡିଆ, ଲୁଣ, ମୁଗ, ବିରି, ସପୁରି, ଚୁନାମାଛ ଏସବୁ ଖାଦ୍ୟ ପଦାର୍ଥ ଖାଦ୍ୟ ଲେଖାଯାଇଛି। ଏହି ଖାଦ୍ୟରେ କେଉଁ ସାର, ଯାହା ଆମର ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଧାତବ ଲବଣ, ଜୀବସାର ଏଇଭଳି ରହିଛି ଖାଦ୍ୟସାର। ତେଣୁ କେଉଁ ଖାଦ୍ୟରେ କେଉଁ ଖାଦ୍ୟସାର ରହିଛି ତାକୁ ଆମେ ସେହି କୋଠରୀରେ ଲେଖିବା। ଦେଖ, ଏଇଟା ଶ୍ୱେତସାର। ଶ୍ୱେତସାର ହେଉଛି ଯାହା ଆମକୁ ମିଠା ଲାଗେ। ରୁଟି, ବିସ୍କୁଟ, ମହୁ, ମାଣ୍ଡିଆ ଏହା ଆମକୁ ମିଠା ଲାଗେ। ତେଣୁ ଏହା ହେଉଛି ଶ୍ୱେତସାର ଜାତୀୟ ଖାଦ୍ୟ। ସେହିଭଳି ସ୍ନେହସାର ଯୁକ୍ତ ଖାଦ୍ୟ ହେଉଛି ଏଠି ଲହୁଣୀ, ନଡ଼ିଆ, ଦହି ଏ ହେଉଛି ସ୍ନେହସାର ଯୁକ୍ତ ଖାଦ୍ୟ। ତାପରେ ଆସିଲା ପୁଷ୍ଟିସାର ଯୁକ୍ତ ଖାଦ୍ୟ, ମାଛ, ଡାଲି, ମଟର ଛୁଇଁ, ମୁଗ, ବିରି। ତାପରେ ଧାତବ ଲବଣ ଯୁକ୍ତ ଖାଦ୍ୟ ହେଉଛି ଲୁଣ ଆଉ ଚୁନାମାଛ। ଜୀବସାର ଥିବା ଖାଦ୍ୟ ହେଉଛି ଆମ୍ବ, କମଳା, ସପୁରି, ଅଣ୍ଡା, ବନ୍ଧାକୋବି ଏ ହେଉଛି ଜୀବସାର ଯୁକ୍ତ ଖାଦ୍ୟ। ତାପରେ 3 ନମ୍ବର ପ୍ରଶ୍ନ, କ'ଣ ହେବ ଲେଖ। ଜୀବସାର ଜାତୀୟ ଖାଦ୍ୟ ନ ଖାଇଲେ କ'ଣ ହେବ। ଏଠି ଆମେ ଉତ୍ତର ଲେଖିବା। ଜୀବସାର ଜାତୀୟ ଖାଦ୍ୟ ନ ଖାଇଲେ ଶରୀର ରୋଗ ପ୍ରତିରୋଧକ ଶକ୍ତି କମିଯିବ, ଶରୀରର ବୃଦ୍ଧି ବାଧା ପାଇବ ଓ ବିଭିନ୍ନ ପ୍ରକାରର ରୋଗ ହେବ। ଖ ନମ୍ବର ପ୍ରଶ୍ନ ହେଉଛି ଶ୍ୱେତସାର ଯୁକ୍ତ। ଖ ନମ୍ବର ପ୍ରଶ୍ନ, ଶ୍ୱେତସାର ଜାତୀୟ ଖାଦ୍ୟ ଖାଇବା ବନ୍ଦ କରିଦେଲେ କ'ଣ ହେବ। ଏହା ଉତ୍ତର ହେବ ଶ୍ୱେତସାର ଯୁକ୍ତ ଖାଦ୍ୟ ଖାଇବା ବନ୍ଦ କରିଦେଲେ ଶରୀର ଗଠନ ବାଧାପ୍ରାପ୍ତ ହେବ, କାର୍ଯ୍ୟ କରିବାକୁ ଶକ୍ତି ପାଇବ ନାହିଁ। 4 ନମ୍ବର ପ୍ରଶ୍ନ, କେଉଁ ପ୍ରକାର ଖାଦ୍ୟକୁ ସୁଷମ ଖାଦ୍ୟ କହନ୍ତି। ଏହାର ଉତ୍ତର ହେବ ବୟସ ଅନୁପାତରେ ଶରୀର ଗଠନ ପାଇଁ ଯେଉଁ ସବୁ ଖାଦ୍ୟ ଯେତିକି ପରିମାଣରେ ଦରକାର ହୁଏ ସେହି ଖାଦ୍ୟ ଗୁଡ଼ିକର ସମଷ୍ଟିକୁ ସୁଷମ ଖାଦ୍ୟ କୁହାଯାଏ। 5 ନମ୍ବର ପ୍ରଶ୍ନ, ତୁମେ ଖାଉଥିବା ସମସ୍ତ ଖାଦ୍ୟ ପଦାର୍ଥର ତାଲିକା ତିଆରି କର। ସେହି ଖାଦ୍ୟ ଗୁଡ଼ିକୁ କେଉଁ କେଉଁ ଖାଦ୍ୟସାର ମିଳିଥାଏ ଲେଖ। ଖାଦ୍ୟର ନାମ, ଯେପରି ରୁଟି, କ'ଣ ମିଳିଥାଏ? ସାଧାରଣତଃ ଶ୍ୱେତସାର ମିଳିଥାଏ। ମାଛରୁ କ'ଣ ମିଳେ? ମାଛରୁ ପୁଷ୍ଟିସାର ମିଳେ। ଲହୁଣୀ, ଅଣ୍ଡାର କେଶର, ସ୍ନେହସାର। ଶାଗ, ଗଜାମୁଗ, ଚୁନାମାଛ, ଲୁଣ, ଶାଗ, ଗଜାମୁଗ ଜୀବସାର ମିଳିଥାଏ। ଚୁନାମାଛ ଓ ଲୁଣରୁ ଧାତୁସାର ମିଳିଥାଏ। ସେହିଭଳି କନ୍ଦମୂଳ, କଦଳୀରୁ ଶ୍ୱେତସାର ମିଳିଥାଏ। ଏହାକୁ ଆମେ ଲେଖିବା। 6 ନମ୍ବର ପ୍ରଶ୍ନ, ପୁଷ୍ଟିସାର ଯୁକ୍ତ ଖାଦ୍ୟ ଆମ ପାଇଁ କାହିଁକି ଦରକାର। ପୁଷ୍ଟିସାର ଯୁକ୍ତ ଖାଦ୍ୟ ଆମ ପାଇଁ କାହିଁକି ଦରକାର? ନିମ୍ନଲିଖିତ
ପୁଷ୍ଟିସାରଯୁକ୍ତ ଖାଦ୍ୟ କାହିଁକି ଦରକାର? ଏହାର ଉତ୍ତର ହେବ ପୁଷ୍ଟିସାର ଖାଦ୍ୟ ଆମ ଶରୀରର କ୍ଷୟ ପୂରଣ କରେ, ସ୍ନାୟୁ, ଚର୍ମ, ବାଳ, ନଖ ଗଠନରେ ସାହାଯ୍ୟ କରିଥାଏ। ତେଣୁ ପୁଷ୍ଟିସାରଯୁକ୍ତ ଖାଦ୍ୟ ଆମ ପାଇଁ ନିହାତି ଆବଶ୍ୟକ ବା ଦରକାରୀ। 7 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଖାଦ୍ୟଗୁଡ଼ିକ ମଧ୍ୟରୁ କେଉଁଟି ଅନ୍ୟଠାରୁ ଭିନ୍ନ ଓ କାହିଁକି ଲେଖ? କ ଭାତ, ରୁଟି, ଚୁଡ଼ା, ଡାଲି। ଏଠି ଡାଲି ଅଲଗା ହେବ। କାହିଁକି ନା ଡାଲି ହେଉଛି ପୁଷ୍ଟିସାରଯୁକ୍ତ ଖାଦ୍ୟ, ଅନ୍ୟ ତିନୋଟି ଶ୍ୱେତସାରଯୁକ୍ତ। ଏହା ଅଲଗା ହେଉଛି ଡାଲି ପୁଷ୍ଟିସାର ଥିବା କାରଣରୁ ଅଲଗା, ଆଉ ଅନ୍ୟ ତିନୋଟି ଶ୍ୱେତସାର ଯୁକ୍ତ ଖାଦ୍ୟ। ତେଣୁ ଏ ଡାଲିଟା ହେବ ପୁଷ୍ଟିସାର, ଡାଲିଟା ଅଲଗା ହେବ। ତାପରେ ଖ ନମ୍ବର ପ୍ରଶ୍ନ, ଚିନାବାଦାମ, ସୋୟାବିନ ତେଲ, ଘିଅ। ଏଠି ଚିନାବାଦାମ, ସୋୟାବିନ ତେଲ, ଘିଅ। ଏଠି ସୋୟାବିନ ଅଲଗା ହେବ, ସୋୟାବିନ ଅଲଗା। କାହିଁକି ନା ଏଇ ତିନୋଟି ହେଉଛି ସ୍ନେହସାର, ସୋୟାବିନ ପୁଷ୍ଟିସାର ଯୁକ୍ତ ଖାଦ୍ୟ। ଗ ନମ୍ବର ପ୍ରଶ୍ନ, ପିଜୁଳି, ଅଁଳା, କ୍ଷୀର, କଞ୍ଚାଲଙ୍କା। ପିଜୁଳି, ଅଁଳା, କ୍ଷୀର, କଞ୍ଚାଲଙ୍କା। କ୍ଷୀର ହେଉଛି ଅଲଗା। କାହିଁକି? କ୍ଷୀର ହେଉଛି ସୁଷମ ଖାଦ୍ୟ, ଅନ୍ୟ ଗୁଡ଼ିକ ଜୀବସାର। କ୍ଷୀର ସୁଷମ ଖାଦ୍ୟ, କାହିଁକି? ସବୁ ପ୍ରକାର ଭିଟାମିନ୍ କ୍ଷୀରରେ ରହିଛି, ତେଣୁ ସୁଷମ ଖାଦ୍ୟ। ଆଉ ଅନ୍ୟ ତିନୋଟି ହେଉଛି ଜୀବସାର ଯୁକ୍ତ ଖାଦ୍ୟ। 8 ନମ୍ବର ପ୍ରଶ୍ନ, ଶିଶୁ ପାଇଁ କ୍ଷୀର ଏକ ସୁଷମ ଖାଦ୍ୟ। କାହିଁକି? କ୍ଷୀରରେ ସମସ୍ତ ପ୍ରକାର ଖାଦ୍ୟ ଉପାଦାନ ରହିଥାଏ, ତେଣୁ କ୍ଷୀର ଶିଶୁ ପାଇଁ ଏକ ସୁଷମ ଖାଦ୍ୟ ଅଟେ। ଆଶା କରୁଛି ଏହି ଭିଡ଼ିଓଟି ଭଲ ଲାଗିଥିବ। ତେଣୁ ଏହାକୁ ନିଜ ଖାତାରେ ଲେଖିବା, ପରୀକ୍ଷା ପାଇଁ ଅଭ୍ୟାସ କରିବା। ପରବର୍ତ୍ତୀ ଅଧ୍ୟାୟରେ ଆମେ ଚାପ୍ଟର 2 ବିଜ୍ଞାନକୁ ଆଲୋଚନା କରିବା।